ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା କେଉଁ କେଉଁ ସ୍ଥାନରେ ଚପଲ ବ୍ୟବହାର କରିବା ଉଚିତ ନୁହେଁ ଆଜିକାଲି ଚପଲ ପାଦରେ ଚପଲ ପିନ୍ଧିବା ଏକ ପ୍ରକାର ଫ୍ୟାସନ ପାଲଟି ଗଲାଣି ଆମେ ଯେଉଁଠିକି ଗଲେ ମଧ୍ୟ ବା ଖାଉଥିବା ବା ରୋଷେଇ କରୁଥିବା ବା ମନ୍ଦିରକୁ ଯିବା ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆମେ ପାଦରେ ଚପଲଟିକୁ ସର୍ବଦା ଗୁରୁତ୍ୱ ଦେଇଥାଉ ଏପରିକି ଠାକୁରଙ୍କୁ ଦର୍ଶନ କଲାବେଳେ ଆମେ ଆମ ଆଗରେ ଚପଲ ରଖିଦେଇ ଆମେ ଠାକୁରଙ୍କୁ ପ୍ରାର୍ଥନା କରିଥାଉ ଏପରି ଭୁଲ କେବେ ଜୀବନରେ କେବେ ହେଲେ କରିବେ ନାହିଁ ତେଣୁ ଆଜି ଜାଣିବା ଏହି ଭିଡ଼ିଓଟିରେ କେଉଁ କେଉଁ ସମୟରେ ପାଦରେ ଚପଲ ରଖିବା ଉଚିତ ନୁହେଁ ଯେଉଁ ସମୟରେ ରୋଷେଇ କରୁଥିବା ସମୟରେ ଯେତେବେଳେ ରୋଷେଇ ଆପଣ କରୁଛନ୍ତି ସେ ସମୟରେ କେବେ ବି ହେଲେ ପାଦରେ ଚପଲ ଦେଇ ରୋଷେଇ କରିବା ଉଚିତ ନୁହେଁ କାରଣ ଖାଦ୍ୟ ଅଶୁଭ ହୋଇଯାଇଥାଏ ଯେତେବେଳେ ଆପଣ ଗୋମାତାଙ୍କ ସେବା କରୁଛନ୍ତି ସେ ସମୟରେ ମଧ୍ୟ ପାଦରେ ଚପଲ ରଖିବା ଉଚିତ ନୁହେଁ କାରଣ ଗୋମାତାଙ୍କ ଦେହରେ ତେତିରିଶ କୋଟି ଦେବତା ବାସ କରନ୍ତି ବୋଲି କୁହାଯାଏ ଗୋମାତାଙ୍କର ମସ୍ତକ ଆଉସି ଦେଲେ ଆପଣଙ୍କର ସେଇଠାରେ ହିଁ ସୂର୍ଯ୍ୟ ପୂଜା ସରିଯାଏ ବେକକୁ ଆଉସି ଦେଲେ ସେଇଠାରେ ହିଁ ଶିବଙ୍କ ପୂଜା ସରିଯାଏ ଆଉ ଗୋମାତାଙ୍କୁ ଖୁଆଇ ଦେଲେ ସେଠାରେ ବିଷ୍ଣୁଙ୍କ ପୂଜା ହିଁ ସରିଯାଏ ତେଣୁ କେବେ ହେଲେ ଗୋମାତାଙ୍କ ସେବା କରୁଥିବା ସମୟରେ ପାଦରେ ଚପଲ ରଖିବା ଉଚିତ ନୁହେଁ ଯେଉଁ ସମୟରେ ଆପଣ ଦେବାଦେବୀଙ୍କ ମନ୍ଦିରକୁ ଯାଉଛନ୍ତି ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ପାଦରେ ଚପଲ ପନ୍ଧି ଯିବା ଉଚିତ ନୁହେଁ ଯଦି ମନ୍ଦିରକୁ ଚପଲ ପିନ୍ଧି ଯିବା ଆବଶ୍ୟକ ଥାଏ তবে মন্দির ঠারু বহু দূরের চপলটি রাখি আপনার ঠাকুর দর্শন করতু কেবেলে নিজ আগে চপল রাখি ঠাকুর বা ঠাকুর মন্দির আগে চপল রাখি ঠাকুর দর্শন করতু না এটা আস জাঁান যেতবে আপন ব্রাহ্মণ বা গুরু ঠারু কোণী দীক্ষা গ্রহণ করুক বা বিদ্যা আরোহণ করুক সময় কেবেদরে চপল রাখত না

ପୂଜା ଦ୍ରବ୍ୟ ବା ପାଦୁକା ବା ପୂଜା ହୋଇଥିବା ଜିନିଷପତ୍ରକୁ ଆପଣ ଯଦି କୌଣସି ପାଣିରେ ବିସର୍ଣ୍ଣ କରିବାକୁ ଯାଉଛନ୍ତି ତେବେ କେବେ ହେଲେ ପାଦରେ ଚପଲ ରଖିବା ଜୋତା ରଖି ଏହାକୁ ବିସ୍ଣ କରନ୍ତୁ ନାହିଁ ସେ ସମୟରେ ପାଦରୁ ଚପଲ କାଢ଼ିକରି ଏହାକୁ ବିସ୍ନ୍ନ କରନ୍ତୁ ଆଉ ଶେଷରେ ଜାଣିବା ଆପଣ ଯେତେବେଳେ ଖାଉଛନ୍ତି ସେ ସମୟରେ କେବେ ହେଲେ ଚପଲ ରଖନ୍ତୁ ନାହିଁ କାରଣ ଚପଲ ରଖି ଖାଇଲେ ସେହି ଖାଦ୍ୟ ବିଷ ହୋଇଯାଇଥାଏ आसा करूची वन्होगाण, आपनो के विडियो टी, टी भल भल्लागी यदि जजे विडियो टी भल्लागी थाए, ते वे चान्नेल टुको मरो सब्सक्राइब करिवे, एब विडियो टुको लाइक, शेर, कमेट निश्चय गरिवे, रहुचे धन्यवाद नमस्कार.